କୋଉ ଚିହ୍ନରୁ ଛିଡ଼ା ହେଇଥିଲେ କେତେ ଭୋଟରେ ବିଜୟୀ ହେଇଛନ୍ତି 39 ନମ୍ବର ୱାର୍ଡରୁ ମୋର ଧର୍ମପତ୍ନୀ ଗୀତାଞ୍ଜଳି ସାହୁ ବିଜେପିରୁ କ୍ୟାଣ୍ଡିଡେଟ୍ ହେଇଥିଲେ ଏବଂ 35 ଭୋଟରେ ଆମେ ଆଜି ୱିନ୍ କରିଛୁ ସେଥିପାଇଁ ସମସ୍ତ 39 ୱାର୍ଡର ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଗୋଟେ 35 ଭୋଟରେ ବିଜୟୀ ହେବାଟା କଡ଼ାକଡ଼ି ଟକ୍କର ପୁରା କଡ଼ାକଡ଼ି ସେଠି ବାହୁବଳ ସରକାରୀ କଳ ସବୁତକ ଲାଗିଯାଇଥିଲେ ଆଜ୍ଞା ମୁଁ ଗୋଟେ ମଧ୍ୟବିତ୍ତ ପରିବାରର ପିଲା ଲାଷ୍ଟ ଟାଇମ୍ କଂଗ୍ରେସରୁ ଫାଇଟ୍ କରିଥିଲି ସେକେଣ୍ଡ ପୋଜିସନ୍ରେ ଥିଲି 1240 ଭୋଟ ନେଇଥିଲି ଏଥର ମୋତେ ଅପରାଜିତା ମ୍ୟାଡ଼ାମ୍ ମୋତେ ଆଉ ଆମର ଜଗନ୍ନାଥ ପ୍ରଧାନ ମୋତେ ସୁଯୋଗ ଦେଇଥିଲେ ବିଜେପିରୁ ଠିଆ ହେବା ପାଇଁ ଯେହେତୁ ଲେଡ଼ିଜ୍ ସିଟ୍ ହେଇଥିଲା ମୋ ମିସେସ୍ ଠିଆ ହେଇଥିଲେ ବିଜେପିରୁ ସେ ବର୍ତ୍ତମାନ 35 ଭୋଟରେ କେତେ ବିଜୟକୁ ନେଇ କେତେ ଖୁସି ଅଛନ୍ତି ବହୁତ ଖୁସି କାରଣ ସେଠି ଯେଉଁ ଲଢ଼େଇ ହେଇଥିଲା ସରକାରୀ କଳ ସହିତ ଲଢ଼େଇ ହେଇଥିଲା ସେମାନେ କଳ ବଳ ବାହୁବଳ ସବୁ ଲଗେଇ ଦେଇଥିଲେ ଏ ବିଜୟର ଶ୍ରେୟ କାହାକୁ ଦେବେ ଏଇ ବିଜୟର ଶ୍ରେୟ ମୋର ସହକର୍ମୀ ଏବଂ ୱାର୍ଡବାସୀଙ୍କୁ ଦେବି ମୋ ନାଁ ବିଷ୍ଣୁ ପ୍ରସାଦ ସାହୁ ଭୋଟର ବ୍ୟବଧାନ ସେ ଥିଲା ସବୁବେଳେ କଡ଼ା ଟକ୍କର ଥିଲା କାରଣ ବିଜେପିର ଗଡ଼ ସେଇଟା ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲା ସେଠି ମିଲନ କୁମାର ପାଇକରା ଯିଏ ତାଙ୍କର ଭାଉଜ ଠିଆ ହେଇଥିଲେ ସୁନିତା ପାଇକରାଙ୍କୁ 35 ଭୋଟରେ ଆମର ଗୀତାଞ୍ଜଳି ସାହୁ ତାଙ୍କୁ ହରେଇଛନ୍ତି ବିଜେପି ଗୀତାଞ୍ଜଳି ସାହୁ ତ